ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଏଟିଏମ୍ ମେସିନକୁ ଯୋଗୁଛି କାଗଜ କାର୍ଟୁନ ପେଟି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଅନ୍ତର୍ଗତ ମଠସାହି ଏଟିଏମ୍ରେ। ଗେଟ୍ ଖୋଲା ସିକ୍ୟୁରିଟି ଅଛନ୍ତି ନା କୌଣସି ବ୍ୟାଙ୍କ ଷ୍ଟାଫ୍ ଅଛନ୍ତି? ଆମ ଭାରତବର୍ଷ ଆଗକୁ ଯାଉଥିଲେ ମଧ୍ୟ ଓଡ଼ିଶାର ଏଭଳି ଶୋଚନୀୟ ଅବସ୍ଥା। ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।